କିଏ କାହାକୁ କହିବାରେ ମନା ନାହିଁ, କ୍ରିଟିସାଇଜ୍ କରିବାରେ ମନା ନାହିଁ। ଗଣତନ୍ତ୍ରରେ ସମସ୍ତଙ୍କୁ ଖୁଲା ଦେଇ ଦିଆଯାଇଛି, ସମସ୍ତେ କହିବେ, ସେଥିରେ କିଛି କହିବାର ନାହିଁ। କଂଗ୍ରେସ ନିଜେ ଭାରତବର୍ଷରେ ଆଜି ଜାଣିଯିବା କଥା ଯେ ପାର୍ଲିଆମେଣ୍ଟରେ ସେ ବିରୋଧୀ ଦଳ ଆସନରେ ବସିବା ପାଇଁ ତାର ସଂଖ୍ୟା ନାହିଁ। ଆଜି ଯେଉଁ ଭାରତ ଯୋଡ଼ ସେ କଥା କହୁଛି ଏବଂ ଯେଉଁ ଗଠବନ୍ଧନ କରିଛି, କେବଳ ଇଏ ଗଠବନ୍ଧନ ଲେଖିଦେଲେ ହୁଏନି, ମନ ମିଶିବା ଦରକାର। କିନ୍ତୁ ଏନ୍ଡିଏରେ ମନ ମିଶୁଥିବା କାରଣରୁ, ତାଙ୍କର ଚିନ୍ତନ ମିଶୁଥିବା କାରଣରୁ ଆଜି ଏନ୍ଡିଏ ହେଇଛି, କିନ୍ତୁ ଗଠବନ୍ଧନ କଂଗ୍ରେସର ହେଇପାରି ନାହିଁ। ତେଣୁ କଂଗ୍ରେସ ସେ କାହାକୁ କହିବ, ସେ ନିଜ କଥାକୁ ଚିନ୍ତା କରୁ, ତାପରେ ଅନ୍ୟ କହିବ। ଆଜ୍ଞା, ଆଉ ଗୋଟେ ଛୋଟ ପ୍ରଶ୍ନ, ଗୋଟେ ଆପଣ କହିଲେ ଲୋକ ଚାହିଁଲେଣି, ଲୋକ ଚାହିଁଲେ ରାଜ୍ୟରେ ସରକାର ପରିବର୍ତ୍ତନ ହେବ, କିନ୍ତୁ ପ୍ରତ୍ୟେକ ବର୍ଗ ଲୋକଙ୍କ ପାଇଁ ବର୍ତ୍ତମାନ ରାଜ୍ୟ ସରକାର ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଯୋଜନା ଘୋଷଣା କରୁଛନ୍ତି, ତାର ମାଗଣା ସ୍କିମ୍ ମଧ୍ୟ ଘୋଷଣା ହେଉଛି, ତାର ଇମ୍ପାକ୍ଟ ତାକୁ ଲୋକ କାହିଁକି ବିଜେଡି ସରକାରକୁ ଏଠି ଭୋଟ ଦେବେନି? ଆପଣ ଘୋଷଣା କରିବା ଆଉ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କର ଯୋଜନା ପହଞ୍ଚୁଥିବା କଥା ଭିତରେ ଫରକ ଅଛି କି ନାହିଁ? 23 ବର୍ଷ 24 ବର୍ଷ ଧରିକିରି ଏ ଖାଲି ଘୋଷଣା କଲେ, ଆଜି ଆଉ କେତେଟା ଦିନ ଅଛି ଇଲେକ୍ସନକୁ, ଯଦି ଲୋକ ଖାଲି ଏଠି ଘୋଷଣା ଶୁଣିବେ, ଲୋକ ବୁଝିଗଲେଣି ଆଜି ପର୍ଯ୍ୟନ୍ତ ଗୋଟେ କଳକାରଖାନା ହେଇପାରିଲା, ଆଜି ଲୋକଙ୍କର ଏମ୍ପ୍ଲୟମେଣ୍ଟ ହେଲା, ଆଜି ଆପଣ କହିବେ ଯେ ଏତେ ଲୋକ ଆମେ ଚାକିରି ଦେବୁ, ଏତେ କଳକାରଖାନା ପ୍ରତିଷ୍ଠା କରିବୁ, ଗାଁ ଗାଁରେ ଏଇଆ କରିବୁ, ଲୋକ ଆଉ ବିଶ୍ୱାସ କରିବେ? ଯିଏ 24 ବର୍ଷ ଧରିକିରି କରିପାରିନି, ଆଉ କେତେଟା ଦିନ ଭିତରେ ସେ କରିବ? ଲୋକଙ୍କର ବିଶ୍ୱାସ ପୁରା ସେ ଜାଣିସାରିଲେଣି। ତେଣୁ ଯେତେ ଇଏ ଘୋଷଣାରେ ରହିଯିବ, ରହିଥିଲା, ରହିବ ମଧ୍ୟ, କିନ୍ତୁ ବାସ୍ତବରେ ଭାରତୀୟ ଜନତା ପାର୍ଟି କରିକି ଦେଖାଉଛି, ଦେଖାଇବ ମଧ୍ୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।